ମାମଲାରେ ଧୀରେ ଧୀରେ ମୂଳ ବଦଳି ଚାଲିଛି, ଧୀରେ ଧୀରେ ଡେଟ୍ ଘୁଞ୍ଚି ଚାଲିଛି, ବଟ୍ ଏପର୍ଯ୍ୟନ୍ତ ଅନିଶ୍ଚିତ ରହିଛି। ଫେବୃଆରୀ 1ରେ ଆମର ଯେଉଁଟା ରହିଛି, ତ ସେଇଟା ବହୁତ ସନ୍ଦେହ ଘେରରେ ଅଛି। ନିଶ୍ଚିତ ଭାବରେ ବଦଳିବାର ସମ୍ଭାବନା ରହିଛି, କାରଣ ସେମାନେ କାଲି ନିର୍ଭୟା ଦୋଷୀର ମୁକେଶକୁ ଛାଡ଼ିଦେଲେ, ଅନ୍ୟ 3 ଜଣ ସେମାନେ ପିଟିସନ୍ ପୁଣି କରିଛନ୍ତି, ରିଆପ୍ଲାଏ କରିଛନ୍ତି। ତ ଯାହାର ଶୁଣାଣି ଆଜି ହିଁ ହେବ, ଆଜି ସନ୍ଧ୍ୟା ସୁଦ୍ଧା ପଳେଇ ଆସିବ, ତ ସେମାନଙ୍କୁ କ'ଣ ମିଳୁଛି। ଯଦି ଆଜି ପଳେଇ ଆସେ ତ ଫେବୃଆରୀ 1 ତାରିଖରେ ନିଶ୍ଚିତ ଫାଶି। କିନ୍ତୁ ସେପଟେ ସମସ୍ତେ ସମାଜରୁ ମାନେ ଦାବି ଉଠିଲାଣି, ସମାଜର ସବୁ ବର୍ଗର ଲୋକ ଦାବି କଲେଣି ଫେବୃଆରୀ 1ରେ ନିଶ୍ଚିତ କରନ୍ତୁ, ଆଉ କୌଣସି ଡେଟ୍ ଚେଞ୍ଜ କରନ୍ତୁ ନାହିଁ, କାରଣ ତାଙ୍କୁ ଗୋଟେ ବାହାନା ମିଳିଯିବ ଆହୁରି ମାନେ ବାହାନା ବନେଇବା ପାଇଁ। ତ ସମାଜରୁ ସବୁ ବର୍ଗର ଯେହେତୁ ମାନେ ଲୋକଙ୍କର ଦାବି ଆସିଲାଣି, ତ ସେଇଠି ସୁପ୍ରିମକୋର୍ଟ କି ଗଭର୍ଣ୍ଣମେଣ୍ଟ କ'ଣ କରିବ ସେଇଟା ତାଙ୍କ ହାତରେ ରହିଛି। ତାପରେ ରହିଛି ଆମର ଯିଏ ସମାଜସେବୀ ରହିଛନ୍ତି, ଆନ୍ନା ହଜାରେ, ଆପଣ ସମସ୍ତଙ୍କୁ ଜଣାଥିବ, ତ ସିଏ 34 ଦିନ ହେଲାଣି ମୌନ ବ୍ରତରେ ଅଛନ୍ତି। ସେ କହିଛନ୍ତି କି ଆଉ ଦାବି କରିଛନ୍ତି, ଯେପର୍ଯ୍ୟନ୍ତ ତାଙ୍କୁ ଦଣ୍ଡ ମିଳିନାହିଁ ଫେବୃଆରୀ 1ରେ, ସେପର୍ଯ୍ୟନ୍ତ ସେ କୌଣସି କାହାରି ସହିତ କଥାବାର୍ତ୍ତା କରିବେନି। ଏହାରି ଭିତରେ ତ କେନ୍ଦ୍ରମନ୍ତ୍ରୀ ଯିଏ ରହିଛନ୍ତି ରାମଦାସ ଅଠୱାଲେ, ତ ସିଏ ତାଙ୍କୁ ବି ଭେଟିଛନ୍ତି, ଭେଟିବା ପରେ ସିଏ ବି ପ୍ରତିଶ୍ରୁତି ନେଇଛନ୍ତି ଯେପର୍ଯ୍ୟନ୍ତ ନିର୍ଭୟା ଦୋଷୀଙ୍କୁ ତାଙ୍କର ଉଚିତ ଦଣ୍ଡ ମିଳିନି କି ଫେବୃଆରୀ 1ରେ ତାଙ୍କୁ ଦଣ୍ଡ ମିଳିନାହିଁ, ସେପର୍ଯ୍ୟନ୍ତ କୌଣସି ଅନ୍ନ ସେ ଗ୍ରହଣ କରିବେ ନାହିଁ, ଖାଇବେ ନାହିଁ ବୋଲି ତ ପ୍ରମିସ୍ କରିଛନ୍ତି, ସେ ସେଇଆ ହିଁ ବର୍ତ୍ତମାନ କରିଚାଲିଛନ୍ତି। ତ ଏପଟେ ବି ଗୋଟେ କଥା ରହୁଛି ଯେ ସୁପ୍ରିମକୋର୍ଟ ଏମିତି କରିବାର କ'ଣ ମାନେ ରହୁଛି, ଯଦି ଫେବୃଆରୀ 1ରେ ରହିଥିଲା ତାଙ୍କର ସବୁକିଛି ପ୍ରୋସେସ୍ ସରିଯାଇଥିଲା, ତ ପୁଣି କାହିଁକି ସେ ଲେଟ୍ କରିବେ। ତ ସେଇ ଫେବୃଆରୀ 1ରେ ହିଁ ଫିକ୍ସ ହେଉ, କାରଣ ମାନେ ଗୋଟେ ଲୋକଙ୍କ ମନରେ ଆଶା ବିଶ୍ୱାସ ଭରସା ସେ ନ ଭାଗନ୍ତୁ, ଡେଟ୍ ଉପରେ ଡେଟ୍ ଗଡ଼େଇ ନ ଚାଲନ୍ତୁ। ସେପଟେ ଜାନୁଆରୀ 30 ତାରିଖରେ ଆମର ଯିଏ ରହିଛନ୍ତି ଜଲାଦ, ସିଏ ବି ଟ୍ରାଏଲ୍ ପାଇଁ ଆସିଯିବେ ଜାନୁଆରୀ 30ରେ। ତ ସବୁ କିଛି ପ୍ରୋସେସ୍ ସରିଗଲା ପରେ ପୁଣି ଏସବୁ ନାଟକ ଚାଲିଛି, ତ ଏ ନାଟକର ଭଙ୍ଗ କେବେ ହେବ ଜଣାପଡ଼ୁନି। ଫେବୃଆରୀ 1କୁ ସମସ୍ତଙ୍କର ରହିଛି ମାନେ ଇଚ୍ଛା ରହିଛି, ତ ଦେଖାଯାଉ ଫେବୃଆରୀ 1ରେ କ'ଣ ହେଉଛି। ତ ଯଦି ଫ୍ରେଣ୍ଡସ୍ ଆପଣମାନଙ୍କୁ ଫେବୃଆରୀ 1ରେ ଆପଣ ଚାହୁଁଛନ୍ତି କି ନାହିଁ ଫାଶୀ ପାଇଁ, ତ ନିଶ୍ଚିତ କମେଣ୍ଟ ବକ୍ସରେ ଦେଇପାରିବେ କମେଣ୍ଟସ୍। ରହୁଛି, ନମସ୍କାର।